ଦେଖନ୍ତୁ, ଗତକାଲି ଛତିଶଗଡ଼ର ରାଜ୍ୟପାଳ ଯିଏ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କ ସଭାରେ ବିଦ୍ୟୁତ୍ କାଟ ହେଲା ଏବଂ ଏହି ଘଟଣାର ଗୋଟେ ଦିନ ପୂର୍ବରୁ ମାନେ ବିଦ୍ୟୁତ୍ କାଟ ଗତକାଲି ହେଲା, ତା ପୂର୍ବ ଦିନ ବିଜୁ ଜନତା ଦଳ ଏକ ସାମ୍ବାଦିକ ସମ୍ମିଳନୀ କରି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ସମାଲୋଚନା କରିଥିଲା। ୟା ପଛର କାରଣ କ'ଣ ଯେ ଓଡ଼ିଶାରେ ରତ୍ନଭଣ୍ଡାର ଚାବି ହଜିବା ଲୁଟ୍ ଘଟଣା ହେଉ, ପାଇକ ସଂଗ୍ରାମର ଯେଉଁ ସ୍ମାରକୀ ନିର୍ମାଣ ହେଉଛି ତା'ର ବିଳମ୍ବିତ କାରଣ ହେଉ, ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନରେ ହେଉଥିବା କ୍ରମାଗତ ଅବ୍ୟବସ୍ଥା ବିଷୟରେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଜଣେ ଓଡ଼ିଆ ଭାବରେ ନିଜର ଉଦ୍ବେଗକୁ ପ୍ରକାଶ କରିଥିଲେ। ତାଙ୍କ ଉଦ୍ବେଗକୁ ବିଜୁ ଜନତା ଦଳ ସକାରାତ୍ମକ ଭାବରେ ଗ୍ରହଣ କରିବାରେ ସକ୍ଷମ ହେଲା ନାହିଁ ବା କଲା ନାହିଁ। ଜଣେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ଅବ୍ୟବସ୍ଥାକୁ ନେଇକି ଜଣେ ଓଡ଼ିଆ ଭାବରେ ଯଦି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଯଦି କିଛି କହିଲେ, ଏଇଟା ବିଜୁ ଜନତା ଦଳ ଯେଭଳି ସକାରାତ୍ମକ ଭାବରେ ନେବା କଥା ତାକୁ ନ ନେଇ ଏକ ନକାରାତ୍ମକ ଢଙ୍ଗରେ ନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ତାଙ୍କ ଦଳର ଜଣେ ସାଂସଦ ରାଜ୍ୟପାଳଙ୍କୁ ଉପରେ ଆପତ୍ତି ଉଠାଇଲେ, ଏବଂ ସେ ଆପତ୍ତି ଉଠାଇବାର ଠିକ୍ ପରଦିନ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କ ସଭାର ବିଦ୍ୟୁତ୍ କାଟ ହେଲା। ବନ୍ଧୁଗଣ, ବିଦ୍ୟୁତ୍ କାଟ କରାଗଲା ନା ଏ ଗୋଟେ ଷଡ଼ଯନ୍ତ୍ରର ପାର୍ଟ ଅଫ୍ ଦି କନ୍ସ୍ପିରାସି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ଅଡ଼ୁଆରେ ପକାଇବା ପାଇଁ ଆକୁ ଆମେ ଜାଣିବା ପାଇଁ ଚାହୁଁଛୁ। ଯଦି ସେଭଳି ହୋଇଥାଏ ତାହେଲେ ରାଜ୍ୟ ସରକାରଙ୍କର ହୀନ ମାନସିକତା ଏବଂ ବିଶେଷ କରି ନିଚ ମନା ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ। ଆମେ ଓଡ଼ିଆ ଲୋକ ଏଭଳି ନିଚ ମନା ପ୍ରକୃତିର କେବେ ନୁହଁ। ଓଡ଼ିଶା ସରକାର ଯେଉଁଭଳି ଭାବରେ ନିଚ ମନା ଦେଖାଇଛନ୍ତି ଏଇ ଘଟଣାରେ, ଆକୁ ଆମକୁ ଅତ୍ୟନ୍ତ ଉଦ୍ବେଗ ଲାଗୁଛି, ଅତ୍ୟନ୍ତ ଦୁଃଖ ଲାଗୁଛି।